Friend, welcome to my channel ଆରତୀ ରୋଷେଇ ବ୍ଲଗ୍। ମୋ ସବୁ ଫ୍ରେଣ୍ଡମାନଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସହଜ ରେସିପି। ଆପଣମାନେ ସମସ୍ତେ ନିଜ ନିଜ ଘରେ ପିଆଜ ପକୁଡ଼ି କରିକି ଖାଉଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପିଆଜ ଆଉ କୋବିରେ ପ୍ରସ୍ତୁତ କରୁଥିବା ପକୁଡ଼ି। ହଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ସେୟାର ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓକୁ ସବୁବେଳେ ନିଶ୍ଚିତ ଦେଖିବେ, ଜମା ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ଏତିକି ଅନୁରୋଧ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ଗରମା ଗରମ କୋବି ଆଉ ପିଆଜ ପକୁଡ଼ି। ଫ୍ରେଣ୍ଡସ୍, ଆଜି ମୁଁ ବନ୍ଧାକୋବି ଆଉ ପିଆଜରେ ପକୁଡ଼ି ପ୍ରସ୍ତୁତ କରିବି। ଆପଣମାନଙ୍କୁ ବନ୍ଧାକୋବି ଆଉ ପିଆଜରେ କେମିତି ପକୁଡ଼ି ପ୍ରସ୍ତୁତ କରୁଛି, ତାର ପ୍ରଣାଳୀ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଏବେ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଧେ କେଜି ବନ୍ଧାକୋବିକି ଛୋଟ ଛୋଟ ସାଇଜ୍, ସରୁ ସାଇଜ୍ରେ କାଟି ନେଇଛି। ଅଧେ କେଜି ପିଆଜକୁ ସରୁ ସରୁ କେମିତି କାଟି ନେଇଛି। କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କରି ନେଇଛି। ଆପଣମାନେ ଦେଖିପାରୁଥିବେ, କୋବିକି ଭଲ ଭାବରେ ଧୋଇ ନେଇ ପିଆଜରେ ପକାଇ ନେଉଛି। ଗୋଟେ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଦଳି ନେଉଛି ହାତରେ। ଆପଣମାନେ ଦେଖିପାରୁଥିବେ କେମିତି ମୁଁ ଦଳି ନେଉଥିଲି। ଏବେ ଅଧା କେଜି ବେସନକୁ ସେଥିରେ ଦେଇ ଅଧା ତାଟିଆ ତେଲ, ଫ୍ରିଡ଼ମ୍ ତେଲ ଦେଇ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟା ଜିରା, 2 ଚାମଚ ଗୋଟା ଜିରା ନେଇଛି। ଜିରା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଘର ତିଆରି ଲଙ୍କା ଗୁଣ୍ଡ ଦେବେ। ଏଠି ପ୍ୟାକେଟ୍ ଲଙ୍କା ଗୁଣ୍ଡ ଦେବେନି, କାହିଁକି ଆମ ଟେଷ୍ଟଟା କମିଯିବ। ଚେଷ୍ଟା କରିବେ ଟିକେ ଘର ତିଆରି ଲଙ୍କା ଗୁଣ୍ଡ ଦେଇତେ। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସିଂ କରିନେବେ, ଭଲ ଭାବରେ ଗୋଳେଇ ନେବେ। ଯେତେ ଭଲ ଭାବରେ ହାତରେ ଗୋଳେଇବେ, ପକୁଡ଼ିଟି ଆମର ସେତେ ସ୍ୱାଦ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଦେଖିପାରୁଥିବେ, ମୁଁ କେମିତି ହାତରେ ଭଲ ଭାବରେ ଗୋଳେଇ ନେଉଛି। ହାତରେ ଗୋଳେଇବେ, କାହିଁକି ନା ହାତରେ ଟେଷ୍ଟ ଯେଉଁ ଟେଷ୍ଟ ଥାଏ, ଚାମଚରେ କିମ୍ବା ଇଏରେ ଟେଷ୍ଟ ସେତେ ନଥାଏ। ସେଇଥିପାଇଁ ହାତରେ ଟିକେ ଭଲ ଭାବରେ ମିକ୍ସିଂ କରିବେ। ଏଠି ମୁଁ ଭୁସୁଙ୍ଗା ପତ୍ରକୁ ଭଲ ଭାବରେ ଧୋଇ ଛୋଟ ସାଇଜ୍ରେ କାଟି ସେଥିରେ ଗୋଳେଇ ନେଉଛି। ଆପଣମାନେ ଦେଖୁଥିବେ, ପକୁଡ଼ିରେ କେବେ ବି ହଳଦୀ ଗୁଣ୍ଡ ଦେବେନି, କାହିଁକି ନା ହଳଦୀ ଗୁଣ୍ଡ ଦେଲେ ପକୁଡ଼ିର ଟେଷ୍ଟ କମିଯାଏ। ସେଥିପାଇଁ ଆପଣମାନେ ଭଲ ଭାବରେ ମନେ ରଖିବେ, ହଳଦୀ ଗୁଣ୍ଡ କେବେ ବି ପକୁଡ଼ିରେ ଦେବେନି। ଏବେ ମୋର କଢ଼େଇ ନାଇଁ ତାତି ଆସିଲାଣି, ତେଲ ତାତିଗଲାଣି। ଏବେ ପକୁଡ଼ି ଛୋଟ ଛୋଟ ସାଇଜ୍ କରି ପକୁଡ଼ି ଛାଣି ନେବା, ଗରମ ଗରମ ପକୁଡ଼ି। ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ପକୁଡ଼ି ବନେଇ ନିଶ୍ଚିତ ଖାଇବେ, ଦେଖିବେ ଆର ଟେଷ୍ଟ ଆଉ ସ୍ୱାଦ କେମିତି। ଆପଣମାନେ ଚାହିଁଲେ ଖାଲି ପିଆଜରେ ବି ପକୁଡ଼ି ପ୍ରସ୍ତୁତ କରିପାରିବେ। ଏଠି ମୁଁ ପିଆଜ ଆଉ କୋବି ନେଇଛି, କାହିଁକି ନା କୋବି ଆଉ ପିଆଜ ମିକ୍ସିଂ କରି ପକୁଡ଼ି ଛାଣିଲେ ଆର ଟେଷ୍ଟଟା ପୁରା ନିଆରା ଆଉ ସ୍ୱାଦ ମଧ୍ୟ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ ଲେଖନ୍ତୁ, କାହିଁକି ନା କମେଣ୍ଟ ଲେଖିଲେ ମୋର ମୋଟିଭେସନ୍ ବଢ଼ିବ ଆଉ ମୁଁ ଆପଣମାନଙ୍କୁ ଏମିତି ଭଲ ଭଲ ରେସିପି କରି ଦେଖେଇବି। ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ନିଶ୍ଚିତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ନ୍ୟୁ ଥିବା ଭିଅରମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣମାନେ ଘରେ ବି ଏମିତି ପକୁଡ଼ି ପ୍ରସ୍ତୁତ କରି ଖାଆନ୍ତୁ, ମନ ଖୁସିରେ ଖାଆନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ନିଶ୍ଚିତ ଦେଖିବେ। ମୋ ଚ୍ୟାନେଲଟି, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ ଲେଖିବେ। ଏବେ ଆମର ସବୁ ପକୁଡ଼ି ଛାଣା ସରିଛି। ଦେଖନ୍ତୁ, ମୁଁ କିଭଳି ଭାବରେ ପ୍ଲେଟ୍ରେ ସଜେଇ ପ୍ରସ୍ତୁତ କରିଛି ପକୁଡ଼ି, ଗରମ ଗରମ କୋବି ଆଉ ପିଆଜ ପକୁଡ଼ି। ଏଇଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆର ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।